ମାଲିକ ଦେଖୁଛଟି ଏଠି ଫୁଙ୍କା ଫୁଙ୍କି ଚାଲିଛି, ସେଥିରେ ଯିଏ ସବୁଜ ରଙ୍ଗ ପାଇଲେ ସେ ବିନ୍ଦାସରେ ଗଲେ, ଯିଏ ନାଲି ରଙ୍ଗ ପାଇଲେ ନଗଦ ନାମ ନେଲେ। ନନା ଆଉ ଜଣକୁ ବସେଇକି ଆଣୁଛନ୍ତି, ଓହୋ ହେଲେ ହେଲମେଟ କେହି ମଡ଼େଇ ନାହାନ୍ତି ନା, ହାତରେ କିନ୍ତୁ ହେଲମେଟ ଓହଳେଇଛନ୍ତି, ଓହୋ ପୋଲିସ ଧରିବା ପରେ ମଡ଼େଇ ପକାଉଛନ୍ତି। ହେଇ ଦେଖୁନା ଦେଖୁନା, ଏବେ ଫାଇନ୍ ଗଣିବେ, ନଗଦ ଦେବେ। ଆ ଦେଖ ଦେଖ ହେ, ଦିକି ଫିକି ସବୁ ତନଖି ହେଉଛି। ମଦ ଫଦ କି ଆଉ କ'ଣ ଆପତ୍ତିଜନକ ଜିନିଷ କାଳେ ଥବ, ଚୋରା କାରବାର ହେଉଥବ, ସବୁ ତନଖି ହେଉଛି। ସ୍ମାର୍ଟ ପୋଲିସ ଛାଡ଼ିବେନି। ହେଇ ଏ ନନାଙ୍କର ନାଲିଗାର ହେଇଯାଇଛି, ଓ ନନା ଗାରି ଦେଇଛନ୍ତି, ତେଣୁ ସବୁ ତନଖି ହେଉଛି। ହଉ ଚାଲୁ ଚାଲୁ ମାଲିକ, ଖେଳ ବୁଝଟି, ଇଏ ଗାରିଆ ଗାରି କାହାଣୀ। ହଁ ମଣି, ଅନେକ ଲୋକ ଏଇ ବାଟେ ଯାଉଛନ୍ତି, ଯେଉଁମାନେ ଗାରିଆ ଗାରି କରିନାହାନ୍ତି ଭଦ୍ରଲୋକ ଭଳି ଯାଉଛନ୍ତି, ହେଲେ ଯେଉଁମାନେ ଟିକେ ଗାରେଇ ଦେଇଛନ୍ତି, ଆ ଦେଖୁନ ଅବସ୍ଥା କ'ଣ ହେଉଛି। ହେଇ ଏଠି ନାଲିଗାର ଆସିଗଲାଣି, ବାପୋଲ 149 ନମ୍ବର। ନନା ସେଞ୍ଚୁରି ପାର କରିଦେଇଛନ୍ତି। ହେଇ ଏପଟେ ସଙ୍ଗୀତ ନିର୍ଦ୍ଦେଶକ ଗୁଡ଼ୁଲି ରଥ ଆସିଗଲେଣି, ଓହୋ ସାର୍ଙ୍କର ବି ପରୀକ୍ଷା ହେଲାଣି। କାହାକୁ ଏଠି ଛଡ଼ା ହେଉନି, ପୁରା କଡ଼ା ଉପରେ ଚାଲିଛି। ସାର୍ କହୁଛନ୍ତି ମୋ ଆଗରେ ନୂଆ ପାଇପ୍ ଲଗାନ୍ତୁ, ଇଏ ବି ଠିକ୍ କଥା। ସାର୍ଙ୍କର ସବୁଜ ସିଗ୍ନାଲ, କିଛି ଅସୁବିଧା ନାହିଁ, ସାର୍ ଆରାମସେ ଯିବେ। ହେଇ ଆଉ ଗୋଟେ ଧରପକଡ଼ ଏପଟେ ଚାଲିଲାଣି, ଦେଖୁନ ଡିଏଲ କାର ନାହିଁ, ତାଙ୍କର ଡିଏଲ ନାହିଁ, ସେ ଚଲାଉଛନ୍ତି, ଆପଣ କହୁଛନ୍ତି ମୋ ଡିଏଲ। ହେଇ ନନା କହିଲେଣି ମୋ ଡିଏଲ ଅଛି। ମାଲିକ ଫଟୋ ଫଟିଆ ଗୁଡ଼ାକୁ ବି ଅଟକା ଅଟିକି ଚେକିଂ ବି କରାହେଉଛି, ଦେଖୁଛନ୍ତି ଏଠି କାହାକୁ ଛଡ଼ା ହେଉନି ନା। ମାଲିକ ନୋକେ ଯାହା ତ ପିଇକି ଗାଡ଼ି ଚଲାଉଛନ୍ତି ଚଲାଉଛନ୍ତି, ଟ୍ରାଫିକ ନିୟମ ବି ମାନୁନାହାନ୍ତି, ପୁରା ମାଡ଼ାମ ହେବେ। ମାଲିକ ଦେଖୁଛଟି, ପୁରା ଅମାନିଆ, ବାରିକେଡ୍ ତ ମାନୁନାହାନ୍ତି, ଏପଟେ ସ୍ପାଇକ୍ ପ୍ଲେଟ୍ ବି କି ମାନୁନାହାନ୍ତି, ଦେଖୁନ କଣ୍ଟା ଉପରେ ମଡ଼େଇବାକୁ ବି ଡରୁନାହାନ୍ତି। ମାଲିକ ଦେଖ ହେ ଦେଖ ହେ, ବିପରୀତ ଦିଗରେ ଗାଡ଼ି ଚଲାଉଛନ୍ତି ଦେଖୁଛଟି, ଇଏ ପୁରା ମାଡ଼ାମ ହେବେରି ଚକର ତୀର୍ଥ। ହେଇ ଦେଖୁନ ନନା ପୁରା ମାଡ଼ି ହେଉଛନ୍ତି ଖୁଲମ ଖୁଲା। ମାଲିକ ଟିକେ ରହିଯା ରହିଯା, ଆଗରେ ଲୁହା କଣ୍ଟା ପଡ଼ିଛି, ଗଳିଯିବ ତମ ଚକର, ରହିଯା। ହଁ ନନାକୁ ଗାଡ଼ିରୁ ଓହ୍ଲେଇ ନିଜେ ମାମୁଁ ଗାଡ଼ି ଚଲେଇଲେଣି, ବା ବା ବା, ଏଥର ନଗଦ ଥାନାରେ ଫାଇନ୍ଟା ହବ, ଟିକେ ମୋଟା ହବ ବୋଧେ। ଆଉ ଟିକେ ଦେଖ ଖେଳ, ଆଉ ଦୁଇ ଜଣ ଆସୁଛନ୍ତି, ହେଲେ ଅଟକୁ ନାହାନ୍ତି, ବା ପୋଲୋ କି କଚଡ଼ା କିଓ ହେ ମହାପୁରୁ, ଏ ହେ ଆ କଥା ନ ମାନି ମାଡ଼ି ଯାଇଥିଲେ, ଖାପଚାରେ ପଡ଼ିଗଲେ କ'ଣ କହିବ, ଦେଖିଲଟି ଗୋଟେ ଜବର କଚଡ଼ା ଖାଇଲେ। ମଣି ଦେଖୁଛଟି, ଏ ନନା ନାନୀ ବିପରୀତ ଦିଗରୁ ଆସୁଥିଲେ, ପୋଲିସ କଥା ଶୁଣୁନଥିଲେ, ଆ କ'ଣ କହିବ ଆଙ୍କୁ, ଦେଖୁଛଟି। ଇଏ ପଶ୍ଚିମବଙ୍ଗ ଗାଡ଼ି, ମାନେ କୋଲକାତାରେ ବାଙ୍ଗଲାଇ ଚଳେଇ ଆସିଛି ଗାଡ଼ି, ଆରେ ବାପ ରେ ବାପ। ମାଲିକ ଆଉ ଟିକେ ଦେଖ ଖେଳ, ବହୁତ ବହୁତ ଏ କାର ପଛୁଆ ପଛୁଆ ଆସୁ ଆସୁ ପଛରେ କଣ୍ଟା ପଡ଼ିଗଲାଣି, ଓହୋ ଇଏ ପୁରା ଅମାନିଆ ଗୁଡ଼ା ହେ। ଗାଡ଼ିରୁ ବାହାରୁ ନାହାନ୍ତି, କିନ୍ତୁ କ'ଣ କରିବେ, ଟ୍ୱିନ୍ ସିଟି ପୋଲିସ ଛାଡ଼ିବେ, କମିଶନର ସଞ୍ଜୀବ ପଣ୍ଡା ଏଠି ଉପସ୍ଥିତ ଅଛନ୍ତି, କମିଶନର ସାର୍ ଅଛନ୍ତି ଟି, ହେଲେ ଇଏ ମ୍ୟାଡ଼ାମ ଆହାବିରି କ'ଣ ଶୁଣୁଛନ୍ତି, ଶୁଣୁନାହାନ୍ତି, ଷ୍ଟାର୍ଟ ବି ବନ୍ଦ କରୁନାହାନ୍ତି, ଖାତିର ନାହିଁ, ଦେଖୁଛଟି। ମାଲିକ ଭୁବନେଶ୍ୱର ଡିସିପି ନିଜେ ଉପସ୍ଥିତ ରହି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ବ୍ଲକିଂ ଚେକିଂ ଯାଞ୍ଚ ଚାଲିଛି। କିଛି ମଦ୍ୟପ ଚାଳକ ଦ୍ରୁତ ଗତିରେ ଯିବା ଆସିବା ସହ ମାଲିକ ରଙ୍ଗ ସାଇଡ଼ରେ ବି ଆସୁଛନ୍ତି, ଦେଖୁଛଟି।
ସେଇ ଆଉ ଟିକେ ଦେଖୁନ ଏଠି ନନା ଗାଡ଼ିରୁ ଓହ୍ଲଉ ନାହାନ୍ତି ନା ସେ ସିଟ୍ ଛାଡ଼ିବେନି ଦେଖୁଛନ୍ତି ସବୁ ପ୍ରକାର ଚେକିଂ ବ୍ଲକିଂ ଚାଲିଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ ହେଲେ କେହି ଶୁଣୁନାହାନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା କି ବାଣୀ ଦେଉଛନ୍ତି ଜାଣ ଏକ୍ସପେକ୍ଟେସନ୍ ରହୁଛି କିଛି ଲୋକ ଯେଉଁମାନେ ଆକ୍ଚୁଆଲ୍ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି ସେମାନେ ରିଭର୍ସ ଯିବେ ଏବଂ ରିଭର୍ସ ଗଲା ପରେ ଡେଞ୍ଜରସ୍ଲି ଡ୍ରାଇଭ୍ କରିବେ ସେଥିପାଇଁ ଆମେ ପଛରେ କଟଅଫ୍ ପାର୍ଟି ଲଗାଉଛୁ ବ୍ୟାରିକେଡ୍ ସେଠି ରଖିଛୁ ଏଇଟା ଆୱାରନେସ୍ ତ ଅଛି ଯେଉଁମାନେ ସିଏ ଜାଣିଛନ୍ତି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂଟା ଗୋଟେ ପନିସେବୁଲ୍ ଅଫେନ୍ସ ସେଥିପାଇଁ ସେ ଏଇଟା ଫସି ଯିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଆମେ ଆମର ସେ ଅନୁସାରେ ଆମ ଟେକ୍ନିକ୍ ଲଗାଉଛୁ ଆମେ କଟଅଫ୍ ପାର୍ଟି ଲଗାଇବୁ ସେ ଷ୍ଟ୍ରେଙ୍ଗଦେନ୍ କରିବା ଆମେ ତାଙ୍କୁ ଧରିବା ଶୁଣିଲଟି ବିଭିନ୍ନ ସମୟରେ ଚେକିଂ ବ୍ଲକିଂ ହେଉଛି ତଥାପି ଲୋକେ ସୁଧୁରୁ ନାହାନ୍ତି କ'ଣ କହିବ